ଚାଲିଛି ନିରାମୟ ଯୋଜନା। ନିରାମୟ କେନ୍ଦ୍ରରେ ନାହିଁ ଆବଶ୍ୟକୀୟ ଔଷଧ, ବାହାରୁ ଔଷଧ କିଣି ରୋଗୀ ହନ୍ତସନ୍ତ ହେଉଛନ୍ତି। ଅଥଚ ରୋଗୀଙ୍କୁ ଔଷଧ ନ ବାଣ୍ଟି ଏକ୍ସପାରି ପରେ ଫିଙ୍ଗା ଯାଉଥିବା ଅଭିଯୋଗ ହୋଇଛି। ନିରାମୟ ଯୋଜନାରେ ରୋଗୀଙ୍କୁ ଦିଆଯାଉନି ଔଷଧ, କିନ୍ତୁ ବାହାରେ ଗଦା ଗଦା ଔଷଧ ଫିଙ୍ଗା ଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୁଟ୍ରା ଅଞ୍ଚଳର କିଛି ରୋଗୀ ଆଣିଛନ୍ତି ଏପରି ସଙ୍ଗୀନ ଅଭିଯୋଗ। ଆବଶ୍ୟକତା ମୁତାବକ ଔଷଧ ଦିଆଯାଉନି, କିଛି ଲୋକଙ୍କୁ ଏକ୍ସପାରି ମେଡିସିନ୍ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ନିରାମୟ ଯୋଜନାରେ ସରକାରଙ୍କ ପକ୍ଷରୁ ପାଖାପାଖି 558 ପ୍ରକାର ଔଷଧ ବଣ୍ଟନର ଯୋଜନା ରହିଛି, କିନ୍ତୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳୁଛି 118 ପ୍ରକାରର ଔଷଧ। ଏନେଇ ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଡକ୍ଟରଙ୍କୁ ଦେଖେଇଲି, କିଛି ଔଷଧ ପାଇଲୁ, କିଛି ଔଷଧ ଲେଖିବା ପାଇଁ କହିଥିଲେ ମାଗଣା ମେଡିକାଲରୁ କିଣିବ ଆଉ ବାହାରୁ, ଏଠି ଅଧା ମିଳିଲା। ସିଡିଏମ୍ଙ୍କୁ ବାରମ୍ବାର କୌଣସି କମ୍ପ୍ଲେନ୍ କଲେ ମଧ୍ୟ ସିଡିଏମ୍ ମଧ୍ୟ କୌଣସି ପ୍ରକାର କୌଣସି ମାନେ ଦେଖାଶୁଣା କରୁନାହାନ୍ତି କି ସିଡିଏମ୍ ମଧ୍ୟ ତା ଉପରେ କିଛି ଆକ୍ସନ୍ ନେଇନାହାନ୍ତି। ବାଲିଗୁଡ଼ା ସବ୍ଡିଭିଜନ୍ ମେଡିକାଲରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଡାକ୍ତରଖାନାରୁ ରୋଗୀଙ୍କୁ ମାଗଣା ଔଷଧ ମିଳୁନଥିବାରୁ ବାହାରୁ କିଣି ହନ୍ତସନ୍ତ ହେଉଛନ୍ତି ରୋଗୀ। ସେପଟେ କିନ୍ତୁ ରୋଗୀ ହନ୍ତସନ୍ତ ହେବା କଥାକୁ ମାନିନାହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେ କହିଛନ୍ତି ନିରାମୟ ଯୋଜନାରେ ଯଥା ସମ୍ଭବ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ସାଧାରଣ ଲୋକଙ୍କର ଅସୁବିଧା ବି ହେଉଛି, ଯଦ୍ୱାରା କି ଏହି ଜିନିଷକୁ ଯଦି ମାନେ ସରକାର ଯଦି ଏହା ଉପରେ ଯଦି ଗୁରୁତ୍ୱ ଦେବେ ତାହେଲେ ଯାଇକିରି ଲୋକମାନେ ମେଡିସିନ୍ ପାଇପାରିବେ। ସରକାରଙ୍କ ଦ୍ୱାରା 562 ପ୍ରକାର ଔଷଧ ବି ସପ୍ଲାଏ ହେଇଛି, କିନ୍ତୁ ଆମର ଡିଷ୍ଟ୍ରିକ୍ଟ ପାଖ ହସ୍ପିଟାଲ 263 ପ୍ରକାର ଔଷଧ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଇଡିଏଲ୍ ନନ୍ ଇଡିଏଲ୍ ଡ୍ରଗ୍ସ ଆଉ ଗୋଟେ ପ୍ରୋସେସ୍ ଟେଣ୍ଡର୍ରେ ଅଛି, ତେଣୁ ସେଇଥିପାଇଁ ଯେଉଁ ଡ୍ରଗ୍ ଗୁଡ଼ା ଆମର ସର୍ଟେଜ୍ ହେଉଛି ସେଇ ଡ୍ରଗ୍ ଗୁଡ଼ାକ ଆମେ ସରକାରଙ୍କ ଦ୍ୱାରା ଆମକୁ ଦେଇଥିବା 20% ବଜେଟ୍ରୁ ଆମେ ତାକୁ କିଣିକି ଦେବା ପାଇଁ ଚେଷ୍ଟା କରୁଛୁ। ଲୋକଙ୍କ ସୁବିଧା ପାଇଁ 2015 ରାଜ୍ୟ ସରକାର ନିରାମୟ ଯୋଜନା ଆରମ୍ଭ କରିଛନ୍ତି, ଅଥଚ ସେହି ଯୋଜନାରୁ ସୁଫଳ ପାଇପାରୁନାହାନ୍ତି ଲୋକେ। ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ନ ଦେଲେ ସ୍ୱାସ୍ଥ୍ୟ ସେବାରେ ସମସ୍ୟା ହେବା ନିଶ୍ଚିତ। କନ୍ଧମାଳରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।